ଦିନଟା ଆମ ପାଇଁ ଟିକେ ଅଲଗା ଥିଲା। ଚେକଅପ୍ ସରିଲା ପରେ ଘରକୁ ଫେରୁଥିଲୁ, କିନ୍ତୁ ରାସ୍ତାରେ ଯାହା ହେଲା ସେଟା ଭାବିନଥିଲୁ। ହାଏ ହ୍ୟାଲୋ ଗାଇଜ୍, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜିର ଦିନଟା ଆମ ପାଇଁ ଟିକେ ଅଲଗା ଥିଲା। ସକାଳୁ ସକାଳୁ ଆମେ ଆଜି ବାହାରି ପଡ଼ିଲୁ କଟକ, କାରଣ ଆଜି ଥିଲା ମାମାର ସମ୍ ହସ୍ପିଟାଲରେ ଚେକଅପ୍। ପ୍ରଥମେ ଆମେ ଆସି ଷ୍ଟେସନରେ ଟ୍ରେନ୍ ଧରିଲୁ, ତାପରେ କିଛି ସମୟ ଅପେକ୍ଷା କଲା ପରେ ଆମେ ଆସି କଟକରେ ପହଞ୍ଚିଗଲୁ। କଟକରେ ପହଞ୍ଚିବା ପରେ ଆମେ ପ୍ରଥମେ ପଳେଇଲୁ ବସଷ୍ଟାଣ୍ଡ। ଆଉ ମୋ ବସ୍କୁ ଅପେକ୍ଷା କରୁଥିଲୁ। ଆଉ କିଛି ସମୟ ପରେ ପଳେଇ ଆସିଥିଲା ମୋ ବସ୍, ଆଉ ଆମେ ବାହାରି ପଡ଼ିଲୁ ମେଡ଼ିକାଲ। ଆଉ କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ କଟକର ଫୁଲନଖରାରେ। ବସ୍ରୁ ଓହ୍ଲାଇବା ପରେ ମାମାର ମୋର ଚାଲିଲୁ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚି ସାରିବା ପରେ ଆମେ ପ୍ରଥମେ କରିଦେଇଥିଲୁ ଭଗବାନଙ୍କୁ ଦର୍ଶନ। ତାପରେ ପଳେଇ ଯାଇଥିଲୁ ଭିତରକୁ। ମମିର ଚେକଅପ୍ ହୋଇଥିଲା, ତାପରେ ଫୋନ୍ ଆଲାଉ ନଥିବାରୁ ମୁଁ ଭିଡ଼ିଓ କରିପାରିଲି ନାହିଁ। ତାପରେ ଆମେ ସେଠୁ ବାହାରି ଆସିଲୁ। ତ ଆସିବା ପରେ ଆମକୁ ଲାଗିଯାଇଥିଲା ଭୋକ। ମାମା ଦେହ ଖରାପ ହେଇଥିବାରୁ ଖାଇବା କିଛି ଖାଇନଥିଲୁ, ସେଥିପାଇଁ ଆମେ ଖାଇଦେଇଥିଲୁ କଦଳୀ ଆଉ କିଛି ଗଜା। ଆଉ ସେଠି ଟିକେ ବସିକି ବିଶ୍ରାମ ନେଇଯାଇଥିଲୁ। ତାପରେ ଆସିଯାଇଥିଲା ଆମର ପୁରୀରୁ ପାରାଦୀପ ଟ୍ରେନ୍, ଆଉ ଆମେ ଯାଇ ସେଠି ଟିକେଟ୍ କାଟି ବସି ପଡ଼ିଲୁ। ଆଉ କିଛି ସମୟ ପରେ ଆମେ ଆସି ଆମ ବଡ଼ବନ୍ଧ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ଭାଇ ଆସିଯାଇଥିଲା ଆମକୁ ନେବା ପାଇଁ। ତ ବାଟରେ କ'ଣ ହେଲା ନା 10-12ଟି ମାଙ୍କଡ଼ ପୁରା ରୋଡ଼କୁ ପୁରା ଜାମ୍ କରି ରଖିଥିଲେ। ମାଙ୍କଡ଼ମାନେ ଯେଉଁ ପେଟ ତଳେ ତାଙ୍କ ଛୁଆ ରଖିଥାନ୍ତି ତାକୁ ତ ଦେଖି ପୁରା ଆଶ୍ଚର୍ଯ୍ୟ। ହେଉ ଆମେ ଆସି ସୁରକ୍ଷିତ ଭାବରେ ଘରେ ପହଞ୍ଚିଗଲୁ। ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ଛୋଟ କମେଣ୍ଟ କରିବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।